ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସାଂସଦ ଭର୍ତ୍ତୃହରୀ ମହତାବଙ୍କର ଅନୁପସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଭର୍ତ୍ତୃହରୀଙ୍କ ପ୍ରତିକ୍ରିୟା ଅନେକ କିଛି ବୟାନ କରୁଛି। କାହିଁକି ଅନୁପସ୍ଥିତ ରହିଥିଲେ ପ୍ରଶ୍ନରେ ଭର୍ତ୍ତୃହରୀ କହିଛନ୍ତି, ସମୟ ଆସିଲେ ହିଁ କହିବି। ଏ ବିଷୟରେ ପିନାକୀ ମିଶ୍ରଙ୍କର କିଛି ପଚାରିଛନ୍ତି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ପିନାକୀ ଅସୁସ୍ଥ ଥିବା ଷ୍ଟେଜରେ ଘୋଷଣା କରାଯାଇଥିବା ସାମ୍ବାଦିକମାନେ କହିବା ପରେ ଭର୍ତ୍ତୃହରୀ କହିଛନ୍ତି, କେଉଁଠି ଥିଲେ ପିନାକୀ ବାବୁ? ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି କି? ଏ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଭର୍ତ୍ତୃହରୀ। ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନାହିଁ, ଦେଖା ହେବ ଯେତେବେଳେ ସେତେବେଳେ କହିବି। ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା, ନାହିଁ ଗପ ପଡ଼ିଛନ୍ତି, ଦେଖା ହେଲେ କହିବି ସେ କଥା। ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସାଂସଦ ଭର୍ତ୍ତୃହରୀ ମହତାବଙ୍କର ଅନୁପସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଭର୍ତ୍ତୃହରୀଙ୍କ ପ୍ରତିକ୍ରିୟା ଅନେକ କିଛି ବୟାନ କରୁଛି। କାହିଁକି ଅନୁପସ୍ଥିତ ରହିଥିଲେ ପ୍ରଶ୍ନରେ ଭର୍ତ୍ତୃହରୀ କହିଛନ୍ତି, ସମୟ ଆସିଲେ ହିଁ କହିବି। ଏ ବିଷୟରେ ପିନାକୀ ମିଶ୍ରଙ୍କର କିଛି ପଚାରିଛନ୍ତି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ପିନାକୀ ଅସୁସ୍ଥ ଥିବା ଷ୍ଟେଜରେ ଘୋଷଣା କରାଯାଇଥିବା ସାମ୍ବାଦିକମାନେ କହିବା ପରେ ଭର୍ତ୍ତୃହରୀ କହିଛନ୍ତି, କେଉଁଠି ଥିଲେ ପିନାକୀ ବାବୁ? ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି କି? ଏ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଭର୍ତ୍ତୃହରୀ। ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନାହିଁ, ଦେଖା ହେବ ଯେତେବେଳେ ସେତେବେଳେ କହିବି। ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା, ନାହିଁ ଗପ ପଡ଼ିଛନ୍ତି, ଦେଖା ହେଲେ କହିବି ସେ କଥା। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।